ସାନ୍ତାଳୀ ଆଦିବାସୀଙ୍କୁ ଧକା। ପ୍ରତିଶ୍ରୁତିରେ ରହିଗଲା ପକ୍କା ଘର ସ୍ୱପ୍ନ। ଦରଗଢ଼ା ଘରେ ବିତୁଛି ଜୀବନ। ମୟୂରଭଞ୍ଜ ଜିଲ୍ଲା ଜସିପୁର ବ୍ଲକ ମାଟିଆଗଡ଼ ପଞ୍ଚାୟତର ରାଜସ୍ୱ ଗ୍ରାମ କଙ୍କଡ଼ାଣୀ ଗାଁ। ଏହି ଗାଁରେ ଶତାଧିକ ସାନ୍ତାଳୀ ଆଦିବାସୀ ପରିବାର ବସବାସ କରିଥାନ୍ତି। ଏହାର ଲୋକସଂଖ୍ୟା 300 ଉପରେ। ମାତ୍ର ଗାଁକୁ ବାଟ ହୁଡ଼ିଛି ବିକାଶ। ଯୋଜନା ଯୋଜନା ଦୂରରେ ଯୋଜନା। ଆଜି ଯାଏ ଗାଁରେ କାହାରିକୁ ଘର ମିଳିନି। ବର୍ଷା ଦିନ ଆସିଲେ ମାଟି ଘର କାଦୁଅ ପଚପଚ। ଅଳ୍ପ ବର୍ଷାରେ ବି ଘରେ ପଶିଥାଏ ପାଣି। ରହିବା ମୁସ୍କିଲ ହୋଇପଡ଼େ। ମାତ୍ର ଏମାନଙ୍କ ଉପରେ ଆଜି ଯାଏ ସରକାରଙ୍କ ନଜର ପଡ଼ୁନି। ସାର୍, ବର୍ଷା ପାଗରେ ମୋର ଘରଟା ଭାଙ୍ଗିଗଲା। ଆର ଏକ ଯେତେବେଳେ ମୁଁ କହିଲି ସେତେବେଳେ ଗୋଟେ ପଲିଥିନ୍ ଦେଇଥିଲେ। ଆଉ ସରପଞ୍ଚକୁ ଯେତେବେଳେ ମୁଁ କହିଲି, ସରପଞ୍ଚ ମୋତେ କହିଲା ଯେ ମୋ ଫୋନ୍ରେ ପଇସା ନାହିଁ, ଘର ଦେଇପାରିବି ନାହିଁ। କେତେ ଦିନ ଏମିତି ଆପଣ ରହିଛନ୍ତି ଏ ଘରଟାରେ? 2 ବର୍ଷ କେତେ ହେଲା ସାର୍। ଏ ବାବଦରେ ବିଡ଼ିଓଙ୍କୁ କହିଥିଲେ? ସାର୍ କହିଥିଲେ। ବିଡ଼ିଓ ତଥାପି କର୍ଣ୍ଣପାତ କଲେନି? ନାହିଁ। ସରକାରଙ୍କୁ ଏତିକି ଅନୁରୋଧ ମୁଁ କରୁଛି, ମୋ ନିହାତି ମୋ ଘର ଗୋଟେ ନିହାତି ଦରକାର। ଦୀର୍ଘ ବର୍ଷ ହେଲା ଏ ଘାସିରାମ ସୋରେନ ଏଇ ପଲିଥିନ୍ ତଳେ ରହୁଛନ୍ତି। ତାଙ୍କ ଛୁଆପିଲା ବି ବହୁତ କଷ୍ଟ ରହୁଛନ୍ତି। ବହୁତ ଅସୁବିଧାରେ ସେ ସାମ୍ନା କରିବାକୁ ହେଉଛି। ସେ ଖରା ହେଉ ବର୍ଷା ହେଉ ପବନରୁ ବି ଜରିବୁଡ଼ା ଉଡ଼ିଯାଉଛି। ତେଣୁକରି ଆମେ ସରପଞ୍ଚକୁ ଜଣେଇଥିଲା ସିଏ, ତେଣୁ ସେମାନେ ବି କହିଲେ ଟିକିଏ ଲେଟ୍ ହେବ। ତେଣୁକରି ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁଁ ଯେ ଅତିରୁ ଅତି ଶୀଘ୍ର ଯଦି ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ଗୋଟେ ମିଳିଲେ ସେ ବହୁତ ଉପକୃତ ହେବେ। ବର୍ଷ ପରେ ବର୍ଷ ଯାଉଛି, ସରକାର ପରେ ସରକାର ଯାଉଛି, ମାତ୍ର ଆଦିବାସୀଙ୍କ ଦୁଃଖ ଦୂର ହେଉନି। କେବଳ ଘର ନୁହେଁ, ଭତ୍ତା ରାସନ ପାଇବାରୁ ବି ଗ୍ରାମବାସୀ ବଞ୍ଚିତ। ଗାଁରେ କାହାରିକୁ ଭତ୍ତା ମିଳୁନି, ହିତାଧିକାରୀ ସେମାନଙ୍କର ପ୍ରାପ୍ୟ ପାଇବାରୁ ବଞ୍ଚିତ ରହୁଛନ୍ତି। ଶିକ୍ଷା ସ୍ୱାସ୍ଥ୍ୟଠାରୁ ବି ବହୁ ଦୂରରେ ଗ୍ରାମବାସୀ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ, ଫଳରେ ପିଲାମାନେ ପ୍ରାରମ୍ଭିକ ଶିକ୍ଷା ସହ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ରହୁଛନ୍ତି। ସେହିପରି ଗାଁର ଶେଷ ମୁଣ୍ଡରେ ସ୍କୁଲଟିଏ ରହିଥିବା ବେଳେ ଦୀର୍ଘ 2 ବର୍ଷ ହେବ ଏହା ବନ୍ଦ ପଡ଼ିଛି। ଆଶା ଦିଦିଟିଏ ବି ଗାଁରେ ନାହିଁ। ଆଉ ପାନୀୟ ଜଳ କଥା ନ କହିବା ଭଲ, ଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଆମର ଏଇ ଘର ପାଣି ଗଡ଼ିଯାଉଛି ବର୍ଷା ଦିନରେ, ଏଇଭଳିଆ ଅଛୁ ଆମେ। ଆଉ ପାଣି ବି ଆମର ପାଇପାରତେ ନାହିଁ ଏଇଗା କହୁଛୁ, ଆଉ ଭତ୍ତା ମିଳିନାହିଁ ଆଉ ଏଇଗା କହୁଛୁ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍ତି? ନାହିଁ। ଏ ବାବଦରେ ସରପଞ୍ଚ କହିଥିଲେ? କହିଥିଲି। ବିଡ଼ିଓଙ୍କୁ କହିଥିଲେ? ବିଡ଼ିଓକୁ ସରପଞ୍ଚକୁ ଆଗେ ଯାଇଥିଲେ, ହଁ ବିଡ଼ିଓକୁ ବି କୁହାହେଇଛି। ଆଉ ତାପରେ ବି କେହି ଶୁଣିନାହାନ୍ତି ଆପଣଙ୍କ କଥା? ନା। କ'ଣ କହିବେ ସରକାରଙ୍କୁ? ଆମକୁ ଏଇଗା ମିଳୁ, ଆଉ ଘରଟେ ମିଳୁ, ଘର ମିଳୁ, ଭତ୍ତା ମିଳୁ, ପାଣି ମିଳୁ, ଘର ଦୁଆର କିଛି ପାଇକେ ନାହିଁ, ଆଉ ପାଣି ଫାଣି କିଛି ନାହିଁ। ଆଉ କ'ଣ ସମସ୍ୟା ରହୁଛି? ଆଉ ଘର ବି କିଛି ମିଳୁନାହିଁ। ଭତ୍ତା ପାଉଛନ୍ତି? ନାହିଁ। ଭତ୍ତା ପାଉନାହିଁ? ନାହିଁ। ଏ ବାବଦରେ ବିଡ଼ିଓଙ୍କୁ କହିଥିଲେ? ବିଡ଼ିଓ ବି କହିଥିଲୁ। ସରପଞ୍ଚକୁ? ସରପଞ୍ଚ ବି କେହି ଶୁଣୁନାହାନ୍ତି? ନାହିଁ। କ'ଣ ଦାବି ରହିବ, କ'ଣ କହିବେ ଆପଣ ସରକାରଙ୍କୁ? ଆଉ କ'ଣ କହିବି, ଆମର କଥା ତ ଶୁଣିଲେ ସେନା କହିବି। ହଁ, ତଥାପି କ'ଣ କହିବେ ଆପଣ? ସିଏ ତ ବଡ଼ ଲୋକ, ସିଏ ସେନା ଶୁଣିପାରିବ, ସିଏ ନାହିଁ ଶୁଣିଲେ ଆଉ କାହାର ପାଖରେ କହିବେ? କଙ୍କଡ଼ାଣୀ ଗାଁରେ କେବେ ପହଞ୍ଚିବ ମୌଳିକ ସୁବିଧା? ବାରମ୍ବାର ଦାବି ପରେ ସାନ୍ତାଳୀ ଆଦିବାସୀଙ୍କ ଗୁହାରି କାହିଁକି ଶୁଣୁନି ପ୍ରଶାସନ? ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।